ଗୁରୁବାର ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦ ସଭାଗୃହରେ ପରିମଳ ଏବଂ ବର୍ଜ୍ୟବସ୍ତୁ ପରିଚାଳନାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶ୍ରୀ କିରଣ ବେହେରାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ତରଭା ଏନ୍ଏସିର ସମସ୍ତ 12 ୱାର୍ଡର ଲୋକ ଯୋଗଦାନ କରିଥିଲେ। ତରଭା ସହରକୁ କିପରି ଭାବରେ ସଫାସୁତୁରା ରଖିବା, ଅଦାସୁଖା ବର୍ଜ୍ୟବସ୍ତୁକୁ ଅଲଗା କରିବା, ପାର୍ଶ୍ୱ ପରିବେଶକୁ ସ୍ୱଚ୍ଛ ରଖିବା ଆଦି ବିଷୟରେ ଆଲୋଚନା ହୋଇଥିଲା। ତରଭା ଏନ୍ଏସିରେ କାର୍ଯ୍ୟରତ ସାନିଟାରୀ ଏକ୍ସପର୍ଟ ଅଜୟ କୁମାର ସ୍ୱାଇଁ, ରବି ନାରାୟଣ ଟଣ୍ଟକାର, ସଞ୍ଜୟ ମାହାଣା, ନାରାୟଣ ମେହେର, ଲମ୍ବୋଦର ନାୟକ, ପଦ୍ମିନୀ ମହାପାତ୍ର ପ୍ରମୁଖ ପରିମଳ ଏବଂ ବର୍ଜ୍ୟବସ୍ତୁ ପରିଚାଳନାକୁ ସୁଦୃଢ଼ ରଖିବା ଦିଗରେ ଆଲୋକପାତ କରିଥିଲେ। ସହରକୁ କିପରି ଭାବରେ ସ୍ୱଚ୍ଛ ରଖାଯାଇପାରିବ ସେ ନେଇ ଉପସ୍ଥିତ ବ୍ୟକ୍ତିମାନଙ୍କ ଠାରୁ ମତାମତ ନିଆଯାଇଥିଲା। ୱାର୍ଡ ନମ୍ବର 3ର ବାସିନ୍ଦା ଭୋଲା କୁମାର ବର୍ମା ସହରକୁ ସଫାସୁତୁରା ରଖିବାରେ ଉଭୟ ଜନସାଧାରଣ ଏବଂ ଏନ୍ଏସି କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ଉପରେ ଆଲୋକପାତ କରିଥିଲେ। ତରଭାର କୁମ୍ଭାରପଡ଼ା ଷ୍ଟେଟ୍ ବ୍ୟାଙ୍କ ଗଲି, ଦାତାରାମ ଧର୍ମଶାଳା ପଛପଟ, ୟୁନିୟନ ବ୍ୟାଙ୍କ ଆଗରେ ପ୍ରାୟ ସବୁବେଳେ ଅଳିଆ ଆବର୍ଜନା ପଡ଼ି ରହୁଛି। ଏହା ସହ ତରଭା ଏନ୍ଏସିର ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ପଡ଼ି ରହୁଥିବା ଦେଖିବାକୁ ମିଳୁଛି। ତେବେ ଯେତିକି ଦାୟିତ୍ୱ ଲୋକଙ୍କର ରହିଛି ସେତିକି ଏନ୍ଏସିର ମଧ୍ୟ ରହିଛି। ଲୋକଙ୍କୁ ସଚେତନ କରିବାରେ ଏନ୍ଏସି ଫେଲ୍ ମାରିଥିବା ନେଇ ଶ୍ରୀ ବର୍ମା ମତବ୍ୟକ୍ତ କରିଥିଲେ। 1 ୱାର୍ଡ ବାସିନ୍ଦା ସିନ୍ଧୁଭୂଷଣ ଗୁରୁ ତରଭା ଏନ୍ଏସି ସ୍ୱଚ୍ଛତାକୁ ନେଇ ରାଜ୍ୟରେ 1 କିପରି ହୋଇଥିଲା ସେ ନେଇ ପ୍ରଶ୍ନ କରିଥିଲେ। ସହରରେ ପରିମଳ ବ୍ୟବସ୍ଥା ସୁପରିଚାଳନାରେ ଏନ୍ଏସି ଫେଲ୍ ମାରିଥିବା ସହ ବିଭିନ୍ନ ଅଭିଯୋଗ କରିଥିଲେ। ଲୋକଙ୍କ ମତାମତ ନେବା ପାଇଁ ଏହି ସଭାର ଆୟୋଜନ କରାଯାଇଥିଲା, କିନ୍ତୁ ତାଙ୍କୁ କହିବାର ସୁଯୋଗରେ ବାଧା ଦେଇଥିବା ପ୍ରକାଶ କରି ଉକ୍ତ ସଭା ମଝିରୁ ସେ ଚାଲିଯାଇଥିଲେ। ଆଜିର ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ତରଭା ଏନ୍ଏସି ବାସିନ୍ଦା ଉତ୍ତର ସାହୁ, ଗୋବର୍ଦ୍ଧନ ଥାନାପତି, ହିରଣ୍ମୟ ପଟ୍ଟନାୟକ, ଦୋଳଥ ସେଠୀ, ଶିବ ମାହାଣା, କିଶୋର ସେଠୀ ପ୍ରମୁଖ ଯୋଗଦାନ କରିଥିଲେ। କିନ୍ତୁ ଆପଣମାନଙ୍କର ଭୁଲ ରହୁଛେ ମ୍ୟାଚ୍ କରବାର ସଚେତନତା। ମୁଁ ଆପଣମାନଙ୍କୁ କହୁଛେ ଆପଣ ଘର ସବୁ ଏଇଟା ଗାର୍ଲସ୍ ସ୍କୁଲର ଆଗ କଥା କହୁଛି, ସବୁ ଯୋଉଟା ଆସିଲେ ସେନେ ପକଉ, ରିପିଟେଡ଼ଲି ମୁଇଁ ଫୋନ୍ କରୁଛେ, ସବୁ ପବ୍ଲିକ ଫୋନ୍ କରୁଛନ୍ତି ଇଏ ନାଇଁ ପକଉନି, ଗୋଟେ ସ୍କୁଲଟେ ଅଛେ, ଗୋଟେ ଅଛେ, ସେ ପାଖେ ବହୁତ ଲୋକ ବସୁଛନ୍, ସେ ଲୋକ ସେଥିରେ ପକଉଛନ୍। ଆପଣ କହୁଛନ୍ତି ଯେ ନାଇଁ ପରିବେଶରେ ମଇଳା ଜଗା ହେଲେ ଜଗା ହେଲେ ବେମାରୀ ହେବା, ଇଏ ହେବା, ବେମାରୀ ସୃଷ୍ଟି କରୁଛି କିଏ? ଆପଣମାନେ ଆପଣମାନେ ପରୀକ୍ଷା ଆମେ ପବ୍ଲିକ ଆମ ପରୀକ୍ଷା ଦେବା ଦରକାର ନାହିଁ, ଆମ ପବ୍ଲିକ ଆମେ ସ୍ୱଚ୍ଛତା ଆମକୁ ଦରକାର ଅଛି, ଆମକୁ ସାର୍ଟିଫିକେଟ୍ ଦରକାର ନାହିଁ, ଭାରତରେ 1 ହଉ କି ଇଣ୍ଡିଆ ୱାର୍ଲଡରେ 1 ଆମର ଦରକାର ନାହିଁ, ଆମକୁ ତରଭା ପବ୍ଲିକ ଦରକାର ଅଛି ସ୍ୱଚ୍ଛତା, ଆମକୁ ସାର୍ଟିଫିକେଟ୍ ଦରକାର ନାହିଁ। ହଁ ବୋଲେ ବାରମ୍ବାର ରିପିଟେଡ଼ଲି କୁହା ହେଉଛି ସ୍ୱଚ୍ଛତା। ତାପରେ 2 ହେଲା, ଆପଣ କହୁଛନ୍ତି ଯେ ଡ୍ରେନ୍ର ପାଣି ଠିକ୍ ହିସାବରେ ଯିବା କଥା, ଡ୍ରେନ୍ର ପାଣି କେହି କାହିଁ ଯାଉଛି, ସବୁ ଡ୍ରେନ୍ର ପାଣି ନେଇଯାଉଛି, ଯେମିତି ତରଭାର ଏଣ୍ଟ୍ରି ଗେଟ୍ ଅଛି ସେ ଜାଗାରେ ପୁଅ ଗଲୁଛି, ଯେ ପର୍ବାକେ ଏଣ୍ଟ୍ରି କଲେ ସେ ପହଲା ବାସ୍ନା ଶୁଭା ଆର ଆସ କେଡ଼େ ପଡ଼ିଆ ତାର ମାନେ ଆମେ ସ୍ୱଚ୍ଛତା ରଖିଲେ, ଆର୍ ଯେନ୍ ମାନେ ସ୍ୱଚ୍ଛ ସଂରକ୍ଷଣ ଯେନ୍ ଦେଇଛ ସାର୍ଟିଫିକେଟ୍ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।